ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ଶୁଭଶ୍ରୀ। ମୁଁ ଆଜି ମୋର ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ଆଜି ଆମ ଘରକୁ ଆସିଛି। କାଲି ଗୋରଖନାଥ ଯିବା ପାଇଁ ମୋ ପୁଅ ପାଇଁ ମୁଁ ମାନସିକ କରିଥିଲି, ସେଥିପାଇଁ କି ମୁଁ ଆସିଛି ଆଜି ଆମ ଘରକୁ। ଏଇ ପୁଅ ଯିଏକି ବହୁତ ଦୁଷ୍ଟ, ଇଏ ମୋ ବୋଉ, ଇଏ ମୋ ଭାଉଜ। ରୁଟି କରୁଛି ଏବେ, ମୋ ବାପା ଖାଇବେ ବୋଲି ତାକୁ ବହୁତ ଲାଜ ଲାଗୁଛି, ଆଉ ସେ ବହୁତ ହସୁଛି। ମୋ ବୋଉ ଏଠି ଷ୍ଟାଇଲ ମାରୁଛି ଠିଆ ହେଇକି, ଆଜି ଚୁଟି କଲର୍ କରିଦେଇଛି ବୋଲିକି। ମୋ ପୁଅ ଆସିକି କହୁଛି କଣ୍ଟ୍ରୋଲ, ହସନି ମାମା ହସନି। ଏବେ ଦେଖିବା ମୋ ଭାଉଜ କ'ଣ କରୁଛି, ଗ୍ୟାସରେ କ'ଣ ବସେଇଛି, ସେଟା କ'ଣ, ଘିଅରେ କ'ଣ କରିବ। ଏତେ ହସୁଛନ୍ତି କାହିଁକି ଆପଣ, ଦୁଇ ଜଣ ଯାକ ପୁଣି ହସୁଛନ୍ତି। ଚକୋଲେଟ୍ କ'ଣ କରିବ, ସେ ଦାନ୍ତ ଆଉ ଅଛି, ରାବିଡ଼ ଭଳିଆ ତ ଦୁଇଟା ଦାନ୍ତ କାଢ଼ିଦେଇଛି। ଦେଖ କେଡ଼େ ସୁନ୍ଦର ଗୋଲ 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 ରୁଟି କରୁଛି, ପୁଣି ନିଜେ ବେଲିକି ନିଜେ ସେକୁଛି। ରୁଟି ନୁହଁ ତ ବୋଧେ ପରଟା କରୁଛ, ନାଇଁ କୋଉ ଘିଅ ଲଗଉଛ, ଗୁଆ ଘିଅ। କେତେ ହସୁଛନ୍ତି ଦେଖନ୍ତୁ, ଆଉ ଏଠି ମୋ ବୋଉ ତ ବସେଇକି ଷ୍ଟାଇଲ ମାରୁଛି, ଆଉ ଚୁଟିଟାକୁ ଆଜି କଲର୍ କରିଦେଇଛି ବୋଲିକି ଖାଲି ବାନ୍ଧି ପକଉଛି ତାକୁ। ମୋ ବୋଉର ଦାନ୍ତ ଗୁଡ଼ାକ ବି ପାନ ଖାଇ ଖାଇ ପୁରା ସୁନ୍ଦର ହେଇକି ଅଛି। ଗୋଟେ ମଶା ରହିଯାଇଛି ଆ ଭିତରେ, ଦୁଇ ଜଣ ଯାକ ଲାଗି ପଡ଼ୁଛନ୍ତି ପୁରା କରିବା ପାଇଁ କି ପରଟା, ଆଉ ମୁଁ ଶେଖୁଛି। ମୋ ପୁଅ ଏଠି କହୁଛି ମାମା ଗୋଟେ ପୋଜ୍ ଦେବି,
এটা কো পোজ রেসি এটা মধুরী পোজ মধুরী পোজ মধুরী পোজ না মাধুরী পোজ মধুরী মধুরী ওটা নুয়া কোন বার করছ না কোন আম ভাউজ তো পুরো বেললি কি সে কইছি জলদি জলদি বেল দেলে মু জলদি জলদি সেকি দেবি সর যাব আও তুমি নিশ্চিত মোর জিতি যাব না হ্যাঁ হ্যাঁ জলদি করে লাস্ট ওয়ালা মত দেব মু রুটি ছোট ছোট করে ঠিক আছে মো পরটা এটি পড়ি যাব মু তম আড়ে কলা বেলকু এই পোড়া পরটাটা ঋষি খাইব মো বউ সেটি যাই কাহ সহ কথা হচ্ছি বোধে কাহ সহ কথা হোথ কিন মামু সহ বোধে কথা হচ্ছে ହଁ ତାର ତ ସେଇ ଦୁଇ ଜଣ ମାମୁଁ ମାଇଁ କଥା ହବ ଆଉ ଦେଖ ମୋର ସେକା ସରିଲାଣି ତୋର ବେଲା ସରିନି ଦେଖିବା କାହାର ଆଗ ସରୁଛି ଯୋଉ ଆପଣ ମାନେ ଖୁସି ତ ଖୁସି ଯଦି ଏଠି ମୋ ବୋଉ ପଳେଇ ଆସିକି ଆମକୁ ଦେଖୁଛି ଲୁକ୍ ଦଉଛି ଆମକୁ କଣ କରୁଛନ୍ତି ଏଠି ଏମାନେ ତିନି ଜଣ ରୋଷେଇ ଘରେ ବସିକି ପରଟା କେବେ ପଡୁଛି କେବେ ଖରାପ ହଉଛି ଆମେ ଜାଣିପାରୁ ଆମେ କେମିତି ଜିତିବୁ କିନ୍ନୁ ତମେ ଟିକେ ଯା ଗାଇସ୍ ୟାଙ୍କ ଅସଲି ନାମ ହେଲା କିନ୍ନୁ ପଣ୍ଡା ଛତ୍ରୀ କଟା ଏଇ ଦି ଜଣଙ୍କର ମସ୍ତି ତ ସେମିତି ସବୁବେଳେ ଚାଲୁଥିବ ଆମେ ଥଟ୍ଟା କରୁ ଆଗ ଥୋଇଦେଇଛି ବୋଲି କହିଲେ ମୁଁ ଆଗ ସରିଯାଇଛି ମୋର तुझे साथ नहीं छोड़ूंगा तुझे साथ साथ हाउ तुम गीत बोलो नहीं गीत इतने बोलो नहीं समस्त को कान फाटी जीव नहीं मुस्कुराने की वजह है तू आई वांट टू से जलेबी बेबी हेलो गाइस धन्यवाद ପରଟା ମୁଁ ଏବେ ପକେଇଲି ତାୱାରେ ସେ ତାର ବେଲା ସରିଲାଣି ଅଧା ସେ ପୁରା ମାନେ ସ୍ପିଡ ବେଳୁଛି କାଳେ ମୁଁ ଜିତିଯିବି କି ଆଉ ମୋ ବୋଉ ସେ ତ କଣ ଖାଉଛି ଆଉ ଜାଣିଛନ୍ତି ଆମ ବିୟୁଟି ମାଇର ଅସଲି ନାଁ ହେଲା ପଣ୍ଡା ଚତୁର୍ବେଦୀ ଚତୁର୍ବେଦୀ ନୁହଁ ପଣ୍ଡା ଦାସ ପଣ୍ଡା ଚତୁର୍ବେଦୀ ଚତୁର୍ବେଦୀ ଆଉ ଆମ ମାମା ଆସୁ କହିଲି ସେଗୁଡା ମଜାକରେ କହିଲି ଆପଣ ମାନେ ମୋ ପରଟା ସିଆଡେ ପଡିଛି ସତ ଭାବିନି ମୋ ମାମା ଆଗରୁ ବାଙ୍ଗାଲୋରରେ କାମ କରୁଥିଲା ମୋ ବାବା ଠୁ ମ୍ୟାରେଜ ହେଇଗଲା ବୋଲି ସେ ବାଙ୍ଗାଲୋର ଚାକିରି ଛାଡ଼ିଦେଲା ମୋ ବାବା ନାଁ ଆଲୋକ କୁମାର ଆମର ଏବେ ପରଟା ସରିଗଲା କେତେ ଧୂଆଁ ବାହାରୁଛି ଏବେ ଆମେ ଗ୍ୟାସ ଇ ବାପରେ ଅଫ୍ କରିଦେଲୁ ହଟକେସ୍ ବନ୍ଦ କରିଦେଲୁ ଏବେ ଆମେ ବୋଉ ପାଖକୁ ଯିବୁ ସିଏ କ'ଣ କରୁଛନ୍ତି ବୋଉ ତମେ କ'ଣ କରୁଛ ବୁନ୍ଦି ଖାଉଛି ବୋଉ ତାକୁ ରାଗିକି ଅନଉଛି ବୋଉ ତାକୁ ରାଗୁଛୁ କାହିଁକି ଅନଉଛୁ ସେତେବେଳେ ଖାଇଦେଉଛି ବୋଲି ଚାଲ ଷ୍ଟାର୍ଟ ନାଇଁ ମୁଣ୍ଡରେ ରଖିଦେ ତୁ ଖାଇବାରେ କେବେ ହାରିବୁନି ଢୋକି ଦଉଛି ତ ଯଦି